ଏହା ହେଉଛି ମୟୂରଭଞ୍ଜର ପରମ୍ପରା। ଯେଉଁ ସାନ୍ତାଳୀ ମାନଙ୍କର ଗାଡ଼ ଯୋଉଠି ପୂଜା ପାଠ କରାଯାଏ ସେଠି ପୂଜ୍ୟ ତାଙ୍କର ପ୍ରଥମରେ ଯେଉଁ ଆଗେଇଛନ୍ତି ସେ ହେଉଛନ୍ତି ଆମର ନାୟକ ବାବା ମାନେ କୁହାଯାଏ। ତା ପଛରେ ପଛରେ ଅଛନ୍ତି ଯୋଗବା ଯେଉଁ ମାଠିଆରେ ପାଣି ଧରିଥାନ୍ତି ତାଙ୍କର ପରମ୍ପରା ହିସାବରେ ତାଙ୍କର ଯେ ଜାହେର ଗାଡ଼ର ଯେଉଁ ଠାକୁର ଅଛନ୍ତି ମାରଣ୍ଡ ଜହେରାୟ ତାଙ୍କ ଚାରିଧାରେ ବୁଲୁଛନ୍ତି ତାଙ୍କର ନୃତ୍ୟ ପରିବେଷଣ କରି। ଏହି ପରମ୍ପରା ଯୋଗୁଁ ସାନ୍ତାଳୀ ମାନଙ୍କର ଯେଉଁ ରୀତି ପରମ୍ପରା ଅଛି ତାଙ୍କର ଠାକୁର ମାନଙ୍କର ସନ୍ତୁଷ୍ଟ କରିବା ପାଇଁ ନିଜର ପରିବେଷଣ କରିବା ପାଇଁ ଏବେ ଆମ এই মঞ্চ করে ଦେଖିବାକୁ ପାଉଛେ। ଦର୍ଶକ ମାନଙ୍କର ଏତିକି ଅନୁରୋଧ ଯେଉଁମାନଙ୍କୁ ଚାହିଁବେ ଉତ୍ସାହିତ କରିବା ପାଇଁ, କାହିଁକିନା ଏହି ପରମ୍ପରା ସାନ୍ତାଳୀ ମାନଙ୍କର ଅତି ପ୍ରାଚୁର୍ଯ୍ୟ ଯାହାଫଳରେ ଆମ ସାନ୍ତାଳୀ ମାନଙ୍କର ଠାକୁର ମାନଙ୍କୁ ଉତ୍ସାହିତ କରିବା ପାଇଁ ଏଠି ଲାଗି ପଡ଼ିଛନ୍ତି। ଆମ ମଞ୍ଚ ଦେଖିପାରୁଛେ ଲାଇଭ୍।